Hello everyone, welcome back to new vlog. Background ଆପଣମାନେ ଆଉ ଗୋଟେ ଜାଗା ଦେଖୁଥିବେ। ତ ଆକ୍ଚୁଆଲି ଆମେ ଆସିଛୁ ମାମାଙ୍କ ମାମୁଁ ଘରକୁ। ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ। ତ ଆଜି ଆମର ଗୋଟେ ପୂଜା ଅଛି ଏଠି, ତ ସେଥିପାଇଁ ହିଁ ଆମେ ଆସିଥିଲୁ। ତ ବସ୍, ସକାଳୁ ଗାଧେଇ ବାଧେଇକି ପୁରା ସମସ୍ତେ ରେଡ଼ି ହେଇଗଲେଣି। ଆଉ କିଛି ଟାଇମ୍ ପରେ ପୂଜା ଷ୍ଟାର୍ଟ ହେଇଥିବ, ତ ହେଇଯିବ। ତ ପୂଜାରେ ଆକ୍ଚୁଆଲି ମୁଁ ବସିବାର ଅଛି ମୋତେ, ତ ମେ ବି ମୁଁ ଏତେ ବ୍ଲଗ୍ କରିନପାରେ, ବଟ୍ ମୁଁ କହିବି କାହାକୁ ରେକର୍ଡ଼ିଂ କରିବା ପାଇଁ। ତ ଯାହା ଯେମିତି ରେକର୍ଡ଼ିଂ ହେବ, ମୁଁ ନିଶ୍ଚୟ ପକେଇବି। ତ କାଫି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ବ୍ଲଗ୍ଟା, so keep on watching and ବାସ୍, ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସାଙ୍ଗରେ ପୂଜା। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ମିଳିଲା। ତ ଲାଷ୍ଟ ବ୍ଲଗ୍ ଯେଉଁମାନେ ଦେଖିଥିବେ ମୋର, ସେଇଟା ଥିଲା କି ଆମେ ଯାଇଥିଲୁ ମୋ ମାମାଙ୍କ ମାମୁଁ ଘରକୁ। ଆଉ ସେଇ ବ୍ଲଗ୍ରେ ହିଁ ମୁଁ କହିଥିଲି କି ଆମର ଗୋଟେ ପୂଜା ଅଛି। ତ ଏଇଟା ସେଇ ଦିନର ବ୍ଲଗ୍ଟା। ତ ସେଇଠି ଗୋଟେ ଶିବ ମନ୍ଦିର ଅଛି ଆଉ ସେଇଠି ଆମର ଗୋଟେ ଯଚା ହେଇଥିଲା ଗୋଟେ ପୂଜା। କୁହନ୍ତି କି ସେ ଶିବ ମନ୍ଦିରରେ ଯାହା ବି ଆପଣ ଯାଚିଛନ୍ତି, ତାପରେ ଆପଣ ଯଦି ନାଗଦାନ କରୁଛନ୍ତି, ତାହେଲେ ଆପଣଙ୍କ ୱିଶ୍ ଫୁଲଫିଲ୍ ହେଲା ପରେ ଆପଣ ନାଗଦାନ କରିବେ। ତ ଆମର ସେମିତି କିଛି ଗୋଟେ ମନ୍ନତ ଥିଲା, ଯଚା ହେଇଥିଲା, ଯୋଉ ଜିନିଷ ପାଇଁ ଆମକୁ ନାଗଦାନ କରିବାର ଥିଲା। ତ ସେଇ ପୂଜାଟା ଆମର ସେଇଦିନ ଥିଲା। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ତ ଯୋଉମାନେ ଜାଣିଥିବେ, ୟୁଟ୍ୟୁବରେ ମତେ ଗୋଟେ ସର୍ଟସ ବି ମୁଁ ଛାଡ଼ିଥିଲି, ୟା ଫିର୍ ଇନଷ୍ଟାରେ ଥିବେ ତ ଜାଣିଥିବେ, ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇକି ହାତ ଫ୍ରାକ୍ଚର ହେଇଯାଇଛି। ତ ମୁଁ ଟିକେ କମ୍ଫର୍ଟେବଲ ହେଇପାରୁନଥିଲି ଭିଡିଓଜ ଗୁଡା ଏଡିଟ୍ କରିବା ପାଇଁ। ତ ବହୁତ ପୁରୁଣା ବ୍ଲଗଟା ଆପଣମାନଙ୍କ ପାଇଁ ପକଉଛି। I just Hope ଆପଣମାନଙ୍କୁ ଭଲ ବି ଲାଗିବ, ଆପଣମାନେ ରେସ୍ପଣ୍ଡ ବି ସେମିତି କରିବେ। ତ ଏଇଠି ଆମର ସେଇ ନାଗଦାନର ପୂଜା ଚାଲିଛି ଏବେ। ତ ମୋ ଦିଦିର ମୋର ପୂଜାରେ ବସିଥିଲୁ। ତ ଆମେ ସକାଳୁ କିଛି ଖାଇନଥିଲୁ। ଆମେ ନିଜେ ହିଁ ଭାବିଥିଲୁ କି ନ ଖାଇକି ପୂଜା କରିବୁ। ତ ଏଇଠି ଆଗ ଠାକୁରଙ୍କୁ ପୂଜା କରାହେଲା, ତାପରେ ଆମେ କ୍ଷୀର ଆଉ ପାଣିରେ ତାଙ୍କର ଅଭିଷେକ ହେଲା, ତାପରେ ଆମେ ତାଙ୍କୁ 108ଟି ବେଲପତ୍ର ଦାନ କଲୁ। ପୂଜାଟା ବହୁତ ବଢିଆ ସେ ନିଷ୍ଠାର ସହ ମାନେ ଅଧଘଣ୍ଟା 45 ମିନିଟ୍ ପାଇଁ ହେଲା। ତାପରେ ଆଉ ଗୋଟେ ନଡିଆ ଆମେ ବସେଇଲୁ ନିଜର କିଛି ୱିଶ୍ ମାଗିକି, ତାକି ଯେତେବେଳେ ସେଇଟା ଆଉ ଥରେ ଫୁଲଫିଲ୍ ହବ, ଆମେ ଯାଇକି ନିଶ୍ଚୟ ଠାକୁରଙ୍କ ପାଖରେ ଆଉ ଥରେ ପୂଜା କରିକି ଆସିବୁ। ତ ବହୁତ ବଢିଆ ଦିନ ଥିଲା। ଶାନ୍ତିରେ ବହୁତ ବଢିଆ ସେ ପୂଜା ହେଲା। ମନ୍ଦିରଟା ମେ ବି ଆପଣଙ୍କୁ ବହୁତ ଛୋଟ ଲାଗିଥାଇପାରେ, କିନ୍ତୁ ଭିତରୁ ମାନେ ବହୁତ ମାନେ ବଢିଆ ଗୋଟେ ଏନଭାୟରମେଣ୍ଟ ଥିଲା ସେ ମନ୍ଦିରରେ। ଗୋଟେ ଯେମିତି ଶାନ୍ତି, ଗୋଟେ ଠାକୁରଙ୍କୁ ନିଜେ ଦେଖା କଲା ଭଳିଆ ଲାଗିଲା। ସେଇଟା ଗୋଟେ ବହୁତ ଭଲ ଦିନ ବି ଥିଲା। ସେଦିନ ଗୋଟେ ନାଗପଞ୍ଚମୀ ଥିଲା, ସୋମବାର ଥିଲା, ଶ୍ରାବଣ ମାସର ସୋମବାର, ତା ସହିତ ନାଗପଞ୍ଚମୀ ଥିଲା। ତ ବହୁତ ଭଲ ଦିନରେ ଆମେ ଗୋଟେ ଭଲ ପୂଜାଟେ କରିପାରିଲୁ। ଆଉ ଏଇ ସବୁ ତ ଠାକୁରଙ୍କର ହିଁ ଇଚ୍ଛା। ଯଦି ଠାକୁରଙ୍କର ଇଚ୍ଛା ନଥିଲେ ତ ଏ ଦୁନିଆରେ କିଛି ବି ହେଇପାରିବନି। ତ ଠାକୁରଙ୍କର ବହୁତ ଇଚ୍ଛା ଥିଲା, ସେଇଥିପାଇଁ ପୂଜାଟା ସମ୍ଭବ ହେଲା। ତ ନିଜେ ତ ମୁଁ ରେକର୍ଡିଂ କରିପାରୁନଥିଲି। ମୋର ଗୋଟେ ଭାଇକୁ ଦେଇଥିଲି ରେକର୍ଡିଂ କରିବା ପାଇଁ। ତ ସିଏ ଏମିତି କିଛି ରେକର୍ଡିଂ କରିଦେଇଛି, ତ ଲ୍ୟାଣ୍ଡସ୍କେପରେ ସେ କରିନଥିଲା। ତ ବସ୍, ସେଇଗୁଡ଼ା ହିଁ ମୁଁ ପକେଇଦେଲି। I just Hope ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ବି ଠାକୁରଙ୍କୁ ଆପଣଙ୍କର ଯାହା ବି ୱିଶ୍ ଅଛି ମାଗି ନିଅନ୍ତୁ, and I hope and I pray କି ଆପଣ ସମସ୍ତଙ୍କର ୱିଶ୍ ବି ନିଶ୍ଚୟ ଫୁଲଫିଲ୍ ହବ। ତ ପୂଜା ପୁରା ଲମ୍ବା ଚଉଡ଼ା ପୂଜା ସାରିଲା ପରେ ଆମର ସେଇଠି ମାନେ ଭୋଗ ବନା ହେଇଥିଲା, ଯୋଉ ଭୋଗଟା ପୁରା ସେଇ ଗାଁରେ ବଣ୍ଟା ହେଲା। ତାପରେ ପାଖ ପାଖର ଆମର ଯେତିକି ରିଲେଟିଭ ଆଉ ଆମର ଆକ୍ଚୁଆଲି ମାମୁଁ ଘର ଫ୍ୟାମିଲିରୁ ସମସ୍ତେ ସେଇ ପୂଜା ପାଇଁ ହିଁ ଯାଇଥିଲେ ଗାଁକୁ। ସେ ଗାଁରେ ମୋ ମାମା, ମୋ ମାମୁଁ, ମାଉସୀଙ୍କର ଛୋଟବେଳ କଟିଛି ଆଉ ସେମାନେ ବହୁତ ଦିନରୁ ଏକାଠି ହେଇକି କେହି ଯାଇପାରୁନଥିଲେ। ତ ପୂଜାର ବାହାନାରେ ଏଟଲିଷ୍ଟ ସମସ୍ତେ ଗାଁକୁ ଯାଇଥିଲେ ଆଉ ସମସ୍ତେ ବହୁତ ଏନ୍ଜୟ କଲେ। ବହୁତ ଦିନ ପରେ ସମସ୍ତେ ଏକାଠି ହେଇକି ଗାଁକୁ ଯାଇଥିଲେ, ତ ସେ ଛୋଟବେଳର ମେମୋରିଜ ଗୁଡା ପୁରା ତାଙ୍କର ମନେ ପଡିଯାଉଥିଲା। ଇଭେନ ମୋ ଛୋଟବେଳ ବି ମୁଁ କିଛି ଦିନ ସେଇଠି ଆମେ ଛୁଟିରେ ଯାଇକି କାଟିଛୁ। ତ ସମସ୍ତେ ଏକଜୁଟ ହେଇ ଯାଇଥିଲୁ, ମିଶିକି ରୋଷେଇ ବାସ ହେଇଥିଲା ଘରେ, ଯୋଉଟା କି ଗାଁ ଲୋକଙ୍କ ଭିତରେ ଆଉ ଘର ଲୋକ ହିଁ ସେଇଠି ବହୁତ ବଡ। ମୋ ମା, ମୋ ଆଈର ଫ୍ୟାମିଲି ବହୁତ ବଡ ଫ୍ୟାମିଲି ସେମାନେ ତାଙ୍କର। ତ ସମସ୍ତେ ମିଶିକି ଖାଇବା ସମସ୍ତଙ୍କୁ ବାଣ୍ଟିଲୁ। ଛୋଟ ଛୋଟ ଛୁଆ ମାନଙ୍କୁ ବି ଖାଇବା ଦେବାର ପ୍ଲାନ୍ ଥିଲା, ତ ଛୋଟ ଛୋଟ ଛୁଆ ମାନଙ୍କୁ ବି ଆମେ ଖାଇବା ପାଇଁ ଦେଲୁ। ତ ଏମିତି କିଛିରେ ସେ ଦିନଟା ବହୁତ ବ୍ୟସ୍ତରେ ହିଁ ଆମର କଟିଲା। ତ ବେଶୀ କିଛି ମୁଁ ନିଜ ଆଡୁ ଆଉ ବ୍ଲଗ୍ କରିପାରିନଥିଲି। ଯାହା ଯେମିତି କ୍ଲିପ୍ ମତେ ମିଳିବ, ମୁଁ ସେଇ ହିସାବରେ ଆପଣମାନଙ୍କ ପାଇଁ ପକେଇଦେବି, କାହିଁକି ନା ଆମେ ନିଜେ ହିଁ ପ୍ରସାଦ ବାଢିବା ଏସବୁ କାମରେ ଥିଲୁ। ତ ମୁଁ ବିଲକୁଲ ବି ସେଦିନ ଏତେ ଆଉ ବ୍ଲଗ୍ କରିପାରିନି। ପୂଜା ସରିଲା ପରେ ଡାଇରେକ୍ଟ ଆମେ ପ୍ରସାଦ ବଢାବୁଢି କାମ ପାଇଁ ଲାଗି ଯାଇଥିଲୁ। ତ ବହୁତ ହି ମାନେ ଯୋଉ କୁହନ୍ତି ନା, ଠାକୁରଙ୍କ ପ୍ରସାଦରେ କିଛି ଗୋଟେ ଏମିତି ଥାଏ କି ଆପଣଙ୍କୁ ସେଠି ଆଉ ଟେଷ୍ଟ ନାହିଁ, ମାନେ ଆପଣ ନିଶ୍ଚୟ ସେ ଖାଇବାଟା ଏନ୍ଜୟ କରିବେ। ତ ସେଇଭଳିଆ ହିଁ କିଛି ମାନେ ଖାଇବାର ଟେଷ୍ଟ ଗୋଟେ ପୁରା ଚେଞ୍ଜ ହେଇଗଲା। ଆଉ ଏଇ ଯୋଉ ଛୋଟ ଛୋଟ ଛୁଆ ମାନଙ୍କୁ ଦେଖନ୍ତୁ, ୟାଙ୍କୁ ଯେତେବେଳେ ଖାଇବାକୁ ଦଉଥିଲୁ, ମାନେ ତାଙ୍କ ମୁହଁରେ ଗୋଟେ ଏତେ ବଢିଆ ସ୍ମାଇଲ ଥିଲା, ଦେଖିକି ବହୁତ ଖୁସି ଲାଗୁଥିଲା ଛୁଆ ମାନଙ୍କୁ। ମାନେ ଏତେ ଛୋଟ ଛୋଟ ଛୁଆ ଗୁଡା ଆଉ ସେମାନେ ବି ମାନେ ଏତେ ଖୁସିରେ ଖାଇ ଦଉଥିଲେ। ସବୁ କାମ ସାରିକି ତାପରେ ସନ୍ଧ୍ୟାରେ ଆମେ ସେଇଠୁ ଫେରି ଆସିଲୁ। ତ ଆସିବା ବାଟର ରାସ୍ତାର ଦୃଶ୍ୟ ଟିକେ ଆପଣମାନଙ୍କୁ ଭାବିଲି ଦେଖେଇଦେବି। ବହୁତ ହି ଗ୍ରିନେରୀ ସେପଟେ। ଯେବେ ବି ଟାଇମ ପାଉଛନ୍ତି, ଯଦି ପାଉଛନ୍ତି, ଗୋଟେ ଥର ୱେଷ୍ଟର୍ଣ୍ଣ ଓଡିଶା, ବେସିକାଲି ବରଗଡ଼ର ନୃସିଂହନାଥ ବୁଲିବା ପାଇଁ ଯାଆନ୍ତୁ। ଆପଣ ସେ ଯୋଉ ପାହାଡ଼ ଆକାଶ ମିଶିବାର ଦୃଶ୍ୟଟା ଦେଖିବେ ଆଉ ଯେତିକି ଗ୍ରିନେରୀ ସେଇଠି ଅଛି, ନିଶ୍ଚୟ ଏନ୍ଜୟ କରିବେ। ତ I Hope, ତାପରେ ଆମେ ପୁଣି ଘରକୁ ପଳେଇ ଆସିଲୁ। ନେକ୍ସଟ ଆପଣ blog. Hello everyone, I think ମୁଁ ବହୁତ ଦିନ ହେଲାଣି ଏ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ପୂଜାର, ତାପରେ ଆଉ ୟାକୁ କଣ୍ଟିନ୍ୟୁ କରିନି। ମଣ୍ଡେ ପୂଜା ସାରିକି ଆସିକି ଆମେ ବହୁତ ଥକି ଯାଇଥିଲୁ, ଆସିକି ଶୋଇପଡ଼ିଥିଲି। ଆଉ କାଲି ଥିଲା ମଙ୍ଗଳବାର, ଆଉ ମଙ୍ଗଳବାର ଦିନ ମୋ ଦେହ ବିଲକୁଲ ବି ଭଲ ନଥିଲା, ମୋତେ ପୁରା ଜ୍ୱର ହେଇଯାଇଥିଲା। ତ ମୁଁ ପୁରା ରେଷ୍ଟ ନେଉଥିଲି। କାଲି ଆକ୍ଚୁଆଲି ବି ମୋତେ ଘରକୁ ରିଟର୍ନ ଯିବାର ଥିଲା, କିନ୍ତୁ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ରହିଗଲି ଗୋଟେ ଦିନ। ତ ଆଜି ହେଉଛି ୱେଡ଼ନେସଡେ। ୱେଡ଼ନେସଡେ ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ କରିକି ମୁଁ କିଛିଟା ପ୍ୟାକିଂ କରିନେଲି, ମୋତେ ଯେହେତୁ ଯିବାର ଅଛି ଆଜି। ତାପରେ ମୁଁ ଷ୍ଟାର୍ଟ କରିଛି ରୋଷେଇ। ମୁଁ ଆଜି ମାଛ ବେସର ବନଉଛି। ମାଛ ଭଜା ଚାଲିଛି। ମାଉସୀ ଏଇଠି ମାଛ ଧୋଇକି ରଖିଦେଇଛନ୍ତି। ଏଇଠି ମାଛ ଭଜା ଚାଲିଛି ଆମର। ଆସିଲା ଦିନଠୁ 2 ଦିନ ହେଇଯିବ, ଆମେ ଚିକେନ୍ ବିକେନ୍ ବହୁତ ଖାଇଲୁଣି। ଦୁଇଥର ଖଣ୍ଡେ ଚିକେନ୍ ଖାଇସାରିଲୁଣି। ତ ମୋତେ ଆଉ ଚିକେନ୍ ଖାଇବାକୁ ଜମା ବି ଇଚ୍ଛା ନଥିଲା। ଆଉ ମାଛ ବି ସେମିତି କିଛି ଆକ୍ଚୁଆଲି ମୋର ଫେଭରେଟ୍ ତ ନୁହଁ, ଆପଣମାନେ ଜାଣିଥିବେ। ବଟ୍ ଷ୍ଟିଲ୍ ମାନେ ସମସ୍ତେ ଯେହେତୁ ଖାଉଥିବେ, ମୁଁ ବି ଠିକ୍ ଅଛି, କରିଦେବା, ଖାଇଦେବା, ସେମିତି କିଛି ନାହିଁ। ତ ଚାଲନ୍ତୁ, ମାଛ ଫାଛ ବନେଇବି। ଏଇ ବ୍ଲଗ୍ଟା ବି ମୁଁ ଜାଣିନି କେ ଯାଏଁ, କେଉଁ ଯାଏଁ କମ୍ପ୍ଲିଟ୍ କରିବି। ବଟ୍ ହଁ, ୟାକୁ ଗୋଟେ ଭଲ ଏଣ୍ଡରେ କରିବା କି କାଲି ପହଞ୍ଚିଲେ ମେ ବି ମୁଁ ବ୍ଲଗ୍ଟା ଏଣ୍ଡ କରିଦେବି। ତ ଷ୍ଟେ ଟ୍ୟୁନ୍। ଆଉ I just Hope ଆପଣଙ୍କୁ ପୂଜା ବାଲା ଯେଉଁ ୟାର ପ୍ରିଭିୟସ୍ ପାର୍ଟ ଗୁଡ଼ା ବହୁତ ଭଲ ଲାଗିଥିବ। ପୂଜା କରିକି ବହୁତ ଶାନ୍ତି ତ ଲାଗିଲା, ଆପଣମାନେ ବି ଏନ୍ଜୟ କରିବେ ହୋପଫୁଲି। ଓକେ, ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା। ହ୍ୟାଲୋ you all, ତ ଏଗେନ୍ ଆଜି ଆଉ ଗୋଟେ ନ୍ୟୁ ଡେ। ତ ଯେମିତିକି ମୁଁ କହୁଥିଲି, କାଲି ମୁଁ ରିଟର୍ନ ଆସିଗଲି ବରଗଡ଼ରୁ, ଘରେ ଆସିକି ପହଞ୍ଚିଗଲିଣି ମୁଁ। ତ ଆସିକି ମୁଁ ଆଜି ବୋଧେ ଦିନ ସାରା ଶୋଇଛି ହିଁ। ମୋର କିଛିଟା କାମ ଥିଲା, ଅଫିସ୍ କାମ କାମ ସାରିକି ମୁଁ ଶୋଇପଡ଼ିଥିଲି। ତ ବାସ୍, ଏବେ ମୁଁ ଉଠିକି ବାହାରିକି ରେଡ଼ି ହେଇକି ଯାଉଛି, because Roshan ଆସିଛି। ରୋଶନର କିଛି କାମ ଥିଲା, ତ ସେ ବି ଆସିଛି କାଲି, ତ ତା ପାଖକୁ ଯାଉଛି, ତ ତାକୁ ଦେଖା କରିବି। ଦେନ୍ ଆଜି ବି ବୋଧେ ଜିମ୍ ସ୍କିପ୍ ହେଇଯିବ, because ତାକୁ ଦେଖା କରିକି ଆସିବି। ଦେନ୍ କାଲିଠୁ ଆମେ ଏଇ ବ୍ଲଗ୍ଟା ବୋଧେ ମୁଁ ଆଜି ହିଁ ଏଣ୍ଡ କରିଦେବି। ତ ଆଜି ରୋଶନକୁ ଦେଖା କରିକି ଆସିକି ଏ ଯେଉଁ ପଏଣ୍ଟଲେସ୍ ଏଣ୍ଡଲେସ୍ ବ୍ଲଗ୍ ଚାଲିଛି, ତାକୁ ଏଣ୍ଡ କରିବା। ସୋ let's go. ବିଚରା ରୋଶନ। କିଛି ନାହିଁ, ଚଲବା ଚଲବା, ଭଲ ଦିଶୁଛି। ବହୁତ ସାରା ଗପ ବାକି ଅଛି ଆମର। ଆମେ ଗପି ଦେଇକି ଦେନ୍ will continue blog. କିଛି କାମ ଅଛି ଆମର, ସାରିଦେବା। ଫାଷ୍ଟ ତ ଗୋଟେ ଚା ପିଇବାର ଅଛି। ଚା ନ ପିଇଲେ ବୋଧେ ଆଉ ଫଙ୍କସନ୍ କରିହେବନି। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ବହୁତ ଜୋରରେ। ତ ଆଗ ଗୋଟେ ଗୋଟେ ଚା ପିଇବୁ ଆମେ, ତାପରେ ଯାହା। ତ ଆଉ ଏଇଟା ହେଉଛି, ଏଇ ଜାଗାଟା ହେଉଛି ଆମର କଲେଜ ଟାଇମ୍ର ଖଟିର ପ୍ଲେସ୍, ମାନେ ଆମର ଫେଭରେଟ୍ ଖଟି ପ୍ଲେସ୍। ଆମେ ଏଇଠି 4 ବର୍ଷ ଖଟି କରିଛୁ। ତାପରେ ବି ଏ ଜାଗା ଆମର ଚେଞ୍ଜ ହେଇନି। ଆମେ ସବୁବେଳେ ଏଇଠିକି ଆସୁ। ଗଣେଶ ଭାଇଙ୍କର ଚା ଖଟି ପୁରା ନୟାପଲ୍ଲୀ ରାସ୍ତା ସାଇଡ଼୍ରେ ହିଁ। ବହୁତ ବଢ଼ିଆ ଚା ବି ବନାନ୍ତି, ଆସିପାରିବେ, ରେକମେଣ୍ଡେଡ଼। ତ ଏବେ ଯେତେବେଳେ ମୁଁ ଏଡ଼ିଟିଂ କରିବାକୁ ବସିଲି, ସେତେବେଳେ ମୁଁ ଦେଖିଲି କି ସେ ବ୍ଲଗ୍ଟା ମୁଁ ଏଣ୍ଡ କରିନି। ତ I think I'm gonna end this vlog here. ଆପଣମାନଙ୍କୁ I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, then do like, share and subscribe to my channel, and yeah, see you next time.